हेलो हाय फ्रेंड्स, आज नुआ ब्लॉगिंग चैनल को आपण मानू स्वागत। चलत भाई मैंने आज नुआ वीडियो आपण मानू भेटी दबा। आज नुआ वीडियो है आपण मैंने देखी पारते मोर गोमाता आज नुआ मेहमान आसवे आम घर को। चलत आपण मानू देखा डायरेक्ट सीधा सड़क आम गोमाता सीधा सड़क देखी पारे। हनी माँ आज गोटे बाछरी देवे झील की पुह देखिपारे। आम हनीमा आरंभ हो जाए प्रोसेसिंग आउ कष्ट भारी पाऊ देखिपारे। मालिक बहुत सीटी ता फटे टाणु ना नले नंबा हाथ पड़ी से कहीं गाई आम भारी कष्ट पाऊ जा भारी कष्ट हो कौन आई गोड़ आगे आई ना कौन कलाटा नु हाँ देखिपारे। भाई मैंने सीधा साल आम दुआर मुंह को मामू पलि आसी बर्तमान देखिपारे। ब्लॉगिंग चैनल भी मामू रही मामू आसतु ये भिडटा कर टाटनी कै कह मामू कि भाई बेहण मैने देखिपारे सीधा साल प्रोसेसिंग लगिल ओटी भितर बस बसचु बाहर किसी कलंक अच्छा कुकुर होती देखे आने से बाहर मुंडो बाजी मुंडो कौन हो तो टाण ना जोर बा देखिपारे बच्चा पूरा बाहर आ गया देखिपारे बुढ़ कल जन्म कले हनीमा को कष्ट टाणी नहीं आसलुस कर गोमाता कष्ट बेस कि हबनी हरिष्ठ बाछुरी बणा दि जण नागी जे टाणिया को ना कोण हां बणे कम कष्ट बणे बाछुरी बणी जे इता पेटर जे बाछुरी दे पीउ बागी पीबो त नाळ काढ दा बटु कट कर लिया
ଭାଇ ମାନେ ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ଦେଖେଇଛି ମାନେ ଆମର ହନିମାର ଜନ୍ମ ଆଉ ଆପଣ ଚାଲନ୍ତୁ ହନିମାର ଯେଉଁ ବାଛୁରୀଟା ହେଇଥିଲା ମାଈ ବାଛୁରୀ ହେଇଥିଲା ଆପଣଙ୍କୁ ଦେଖେଇବି ସିଏ ଏବେ କେତେ ବଡ଼ ହେଲେଣି ଆଉ କେତେ ହାଇଟ୍ ତାଙ୍କର ହେଲାଣି ଚାଲନ୍ତୁ ଭାଇମାନେ ଦେଖିବା ସିଏ ଆଜ୍ଞା ବର୍ତ୍ତମାନ କେତେ ବଡ଼ ହେଲେଣି ଆଉ ସନ୍ଧିମା ତାଙ୍କ ନାଁ ଦିଆହେଇଛି ଆଉ ହନିମା ତାଙ୍କ ମାଆଙ୍କ ନାଁ ଆଉ ବାପାଙ୍କ ନାଁ ହଲିଷ୍ଟନ୍ ଆଉ ତାଙ୍କ ଚାଲନ୍ତୁ ଭାଇମାନେ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ହନିମାକୁ ସରି ତା ମାଆ ନୁହଁ ସନ୍ଧିମାକୁ ମାଆ ହନି ଶନି ଦୁଇ ଜଣଙ୍କୁ ଦେଖାଉଛି ମାଆ ଝିଅଙ୍କୁ ଦେଖାଉଛି ଚାଲନ୍ତୁ ଭାଇମାନେ ଦେଖିବା ତାଙ୍କୁ ଚାଲ ଭାଇମାନେ ଆଜି ଦେଖିବା ଆମର ହନିମା ଆଉ ତାଙ୍କର ଛୋଟ କୁନି ବାଛୁରୀ ଆଉ ତାଙ୍କର ଜନ୍ମ ହେଇଥିଲା ସେ କେଡ଼ ବଡ଼ ହେଲାଣି ଆଜି ଆପଣମାନଙ୍କୁ ଦେଖେଇବୁ ଭାଇମାନେ ଲାଇକ୍ ସେୟାର ସବସ୍କ୍ରାଇବ ଟିକେ କରିବେ ଭଲ ପାଇବା ଦିଅନ୍ତୁ ଭାଇମାନେ ଆପଣଙ୍କ ମାନଙ୍କ ପାଇଁ ଆମେ ଭିଡ଼ିଓ ଡେଲି ଆଣିବୁ ଆଉ ଚାଲନ୍ତୁ ଭାଇମାନେ ଯିବା ହନିମାକୁ ଦେଖିବା ଏଇ ହନିମା ଜନ୍ମ କରିଥିଲେ ଆଉ ତାଙ୍କର ସନ୍ଧିମା ବାଛୁରୀ ସେ ବର୍ତ୍ତମାନ ଏଠି ନାହାନ୍ତି ସେ ଅଛନ୍ତି ଗୁହାଳ ଭିତରେ ଆଉ ଚାଲନ୍ତୁ ଗୁହାଳ ଭିତରକୁ ଦେଖେଇବି ଗୁହାଳ ଭିତରେ ସେ ବାଛୁରୀ ଅଛନ୍ତି ଏଇ ଜନ୍ମ କରିଥିଲେ ଆଉ ଟିକେ ହାଇ କରିଦିଅ ଭାଇମାନଙ୍କୁ ହାଇ କର କରୁନାହାନ୍ତି ରାଗି ଯାଇଛନ୍ତି ବୋଧେ ମୋ ଉପରେ ଖାଇବାଟା ତାଙ୍କର ଠିକ୍ ହେଉନି ସେଥିପାଇଁ ରାଗି ଯାଇଛନ୍ତି ଆଉ ଏଇ ବାପାରେ ସେ ବର୍ତ୍ତମାନ ମୋ କତିକି ଆସୁଛନ୍ତି ଦେଖିପାରୁଥିବେ ଆଉ କ'ଣ କହୁଛ କୁହ କହୁନା କହୁନା କିଛି କହିବନି ହଉ ନ କୁହ ଆଉ ଚାଲ ଯିବା ତାଙ୍କ ବାଛୁରୀ କତିକି ସନ୍ଧିମା କତିକି ଆସନ୍ତୁ ଡାଇରେକ୍ଟ ବାଛୁରୀ କତିକି ଦେଖିପାରୁଥିବେ ଏ ସନ୍ଧିମା ଶୋଇଛନ୍ତି ଆଉ ସେ ବର୍ତ୍ତମାନ ଖରାରେ ଶୋଉନାହାନ୍ତି ଘରକୁ ପଳେଇ ଆସୁଛନ୍ତି ଆଉ ଯିବନି ପଦାକୁ ଯିବନି ନାଇଁ ରହିବ ଗୁହାଳରେ ଚାଲୁନା ପଦାକୁ ଯିବନି ଭାରି ଗରମ ହେଉଛି ଦେଖିପାରୁଥ ଭାଇ ସେ କେତେ ଜୋରରେ ଗରମ ତାଙ୍କୁ ହେଉଛି ସେ ଧକଉଛନ୍ତି ଆଉ ସେଇ ଯାଏଁ ବର୍ତ୍ତମାନ ଶୁଅନ୍ତୁ ରେଷ୍ଟ କରନ୍ତୁ ଆମେ ଚାଲନ୍ତୁ ପଦାକୁ ଯିବା ପଦାରେ ଏ ଭାଇ ବି ଆଇଛନ୍ତି ବାପୁ ଭାଇ ଆଇଛନ୍ତି ଦେଖିବାକୁ ଚାଲନ୍ତୁ ଆମର ଏ ସୁନ୍ଦର ବାଛୁରୀ ଆମର ଏ ବର୍ତ୍ତମାନ ଏଇ ଚାରିଦିନ ହେବ ଚାରିଦିନରେ ଏତିକି ବଡ଼ ହେଇଛନ୍ତି ଭାଇମାନେ ଦେଖିପାରୁଥିବେ ଚାରିଦିନରେ ବର୍ତ୍ତମାନ ଏତିକି ବଡ଼ ଏ ବାପୁ ଭାଇ କିଛି କହିବନି ହଉ ଆସ ପଦାକୁ ଆସ
ଦେଖି ବାଇଗଣ ଆମର କଟା ହେଉଛି ଆଜି ଆମର କଲପାଣା ହାଟ ବାଇଗଣ କଟା ହେଉଛି ଆଉ ବାଇଗଣ ପୋକ ସବୁ ବାଇଗଣ ହେଇଛି ଖରାପ ବାଇଗଣ କଟା ହେଉଛି ଏ କନ୍ଧମୂଳ ଦେଖିପାରୁଥିବେ ଇଏ ସବୁ ଖରାପ ହେଇଯାଇଛି ପୋକ ଲାଗିଯାଇଛି ଇଏ ସେ ରିଜେକ୍ଟ ମାଲ୍ ଇଏ ସବୁ କଟା ହେଇକି ଆମର ହନିମା ଶନିମା ଖାଇବେ ବର୍ତ୍ତମାନ ଏ ବାଦାମ ଦେଖିପାରୁଥିବେ ବାଦାମ ଗଛ ଏଇଠି ପଡ଼ିଛି ସେ ଗାଈଙ୍କ ପାଇଁ ସେ ଗାଈମାନେ ବାଦାମ ଗଛ ଖାଇବେ ବାଦାମ ଛିଣ୍ଡା ହେଇଯାଇଛି ବାଦାମ ଛିଣ୍ଡା ହେଇକି ସେଠି ଶୁଖା ହେଉଛି ଏଇଠି ଦେଖିପାରୁଥିବେ ବାଦାମ ଏଇଠି ଶୁଖା ହେଉଛି ଏଇ ବାଦାମ ଦେଖିପାରୁଥିବେ କଞ୍ଚା ବାଦାମ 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 କଞ୍ଚା ବାଦାମ କଞ୍ଚା ବାଦାମ ଆଉ ବାଦାମ ଫେମସ୍ ହେଇଗଲା ବାଦାମ ଗୀତ ଆମର ଏକରେ ବାଦାମ ହୁଏ ବାଦାମ ଗଛ ଏଇଭଳିଆ ଦେଖିପାରୁଥିବେ ବାଦାମ ଗଛ ଏଇଭଳିଆ ଏଇଭଳିଆ ବାଦାମ ଗଛ ଟୋଟାଲି ବାଦାମ ଆମର